ଜୟ ଜଗନ୍ନାଥ। ଏ ଦୁନିଆରେ ବହୁତ ପ୍ରକାର ଲୋକ ଥାନ୍ତି। ସେଥିମଧ୍ୟରୁ କିଛି ଲୋକ ଜୋର ଜୋର ହସିଥାନ୍ତି, କିଛି ଲୋକ ଜଷ୍ଟ ସ୍ମାଇଲ୍ ଦେଇ ପଳାନ୍ତି। ଯେଉଁ ଲୋକମାନେ ଜୋର ଜୋର ହସିଥାନ୍ତି, ସେମାନଙ୍କୁ ଆମେ ହଉ କି ସମସ୍ତେ ବି ଭାବନ୍ତି, ନା, ଆ ଲାଇଫ୍ରେ କିଛି ଦୁଃଖ ନାହିଁ, ଇଏ ବହୁତ ଜୋର ହସୁଛି, ବହୁତ ଖୁସିରେ ଥିବ। କିନ୍ତୁ ଆକ୍ଚୁଆଲି ସତରେ ସେଇଟା ହେଇନଥାଏ। ଯେଉଁ ଲୋକ ବହୁତ ଜୋର ଜୋର ହସୁଥାଏ, ସେ ଲୋକର ଜୀବନରେ ବହୁତ କିଛି ଦୁଃଖ ଥାଏ। ସେ କେବେ କାହା ଆଗରେ ସେୟାର କରେନି। ଆଉ ସେ ଯେଉଁ ଜୋର ଜୋର ହସୁଥାଏ, କେବଳ ସେଇ ଦୁଃଖ ଗୁଡ଼ାକୁ ଲୁଚେଇବାକୁ ଯାଏ। ସେ ଭାବେ କି ମୁଁ ଏମିତି ଜୋର ଜୋର ହସିଲେ କେହି ମୋ ଦୁଃଖଟା ଜାଣିପାରିବେନି କି କେହି ମୋ ଦୁଃଖ, ମାନେ କାହା ଆଗରେ ସେ ଦୁଃଖ ପ୍ରକାଶ କରେ ନାହିଁ। ସେଥିପାଇଁ ସେ ଜୋର ଜୋର ହସିଥାଏ। ଆପଣ ଦେଖିବେ, ଆପଣ ନିଜ ଆଖପାଖରେ ଯେତିକି ଲୋକ ଥିବେ, ଯେଉଁମାନେ ଜୋର ଜୋର ହସୁଥିବେ, କେବେ ତାଙ୍କର ମାନେ ପର୍ସନାଲି ଯାଇକରି ଦେଖିବାକୁ ଚେଷ୍ଟା କରିବେ, ତାଙ୍କ ଲାଇଫରେ ବହୁତ ଦୁଃଖ ଥାଏ। ଆଉ ଗୋଟେ ବନ୍ଧୁଗଣ, ଗୋଟେ କଥା କହିବି। ଇଏ ସଂସାର ହେଉଛି ସ୍ୱାର୍ଥମୟ ସଂସାର। ଏ ସଂସାରରେ କେହି କାହାର ନୁହନ୍ତି। କେବଳ ଆପଣଙ୍କ ସହିତ ଯିଏ ଆଜି ମିଶିଛି, ତାର କିଛି ସ୍ୱାର୍ଥ ଥିବ, ସେ ସେଥିପାଇଁ ମିଶିଥିବ। ସମସ୍ତେ ବି ଖରାପ ନୁହନ୍ତି। କିଛି କିଛି ଲୋକ ଭଲ ଅଛନ୍ତି ଆଉ ବହୁତ କିଛି ସ୍ୱାର୍ଥ ପାଇଁ ହିଁ ମିଶନ୍ତି। ସ୍ୱାର୍ଥ ସରିଗଲେ କେତେବେଳେ ବି ତୁମ ପଛପଟୁ ଛୁରା ମାରି ପଳାଇଥିବେ। ତେଣୁକରି ଯାହା ସହିତ ମିଶୁଛନ୍ତି, ଆଗେ ସେଇଟା ଦେଖନ୍ତୁ, ସିଏ କ'ଣ ପାଇଁ ତୁମ ସହିତ ମିଶୁଛି ଆଉ ସେ କେମିତି ମିଶୁଛି। ତାର କିଛି ସ୍ୱାର୍ଥ ଅଛି ବୋଲି ସେ ତୋ ସହିତ ତୁମ ସହିତ ମିଶିଛି ନା ଭଲରେ ମିଶିଛି? ଭଲରେ ମିଶିଥିଲେ ବହୁତ ଭଲ, ସ୍ୱାର୍ଥ ଥିଲେ ବହୁତ ଦୂରେଇ ରୁହନ୍ତୁ। ଆଉ ନିଜର ପର୍ସନାଲ ଜିନିଷ ତାଙ୍କ ଆଗରେ ସେୟାର କରିବା ପୂର୍ବରୁ 50 ଥର ଭାବନ୍ତୁ, ସେ ପ୍ରକୃତରେ ତୁମର ନିଜର କି ନାହିଁ। କାହିଁକି କଥା କହୁଛି? ଯଦି ଆପଣ ଜଣକୁ ନିଜର ଭାବି ଆପଣଙ୍କର ସବୁ କଥା ତା ଆଗରେ ସେୟାର କରିଦେବେ, ଯେତେବେଳେ ତାର ଆପଣଙ୍କ ସହିତ ସ୍ୱାର୍ଥ ସରିଯିବ, ସେ ଆପଣଙ୍କ ଠାରୁ ଦୂରେଇ ଯିବ। ଆପଣଙ୍କ ଠାରୁ ଦୂରେଇ ଗଲା ପରେ ଆପଣଙ୍କର ଯେଉଁ କିଛି ସିକ୍ରେଟ୍ ଜାଣିଥିବ, ଯାହା କିଛି ପର୍ସନାଲ କଥା ଜାଣିଥିବ, ସେ ତାକୁ ନେଇ ବାହାରେ ଫୋପାଡ଼ିବ, ବାହାରେ ଲୋକଙ୍କ ଆଗରେ ଗପିବ, ଆପଣଙ୍କ ବିରୁଦ୍ଧରେ ଯାଛା କରି ଗପିବ। ସେତେବେଳେ ଆପଣଙ୍କୁ ବହୁତ ଦୁଃଖ ଲାଗିବ। କାହିଁକି ନା ଆପଣ ତାକୁ ନିଜର ଭାବି ଆପଣଙ୍କର ସବୁ କିଛି କହିସାରିଥାନ୍ତି। ସେଇଟା ହେଉଛି ମଣିଷ ଜୀବନରେ ବହୁତ ବଡ଼ ଭୁଲ। ସେ ଭୁଲ କରିବା ପୂର୍ବରୁ ହଜାର ଥର ପଚାରନ୍ତୁ, ଏ ଲୋକଟି ମୋର ନିଜର ତ? ଏ ଲୋକଟି ମୋତେ କେବେ ଧୋକା ଦେବନି ତ? ସେଇଟା ହିଁ ପଚାରନ୍ତୁ। ଏତିକି କରନ୍ତୁ, ବହୁତ ଖୁସିରେ ରହିବେ, ଶାନ୍ତିରେ ରହିବେ। ଜୟ ଜଗନ୍ନାଥ।